କୌଣସି ମଣିଷ କେବେ ନିଜ ଇଚ୍ଛାରେ ବଦଳି ନଥାଏ। ଜୀବନରେ କିଛି ଘଟଣା ବା ପରିସ୍ଥିତି ଏମିତି ଘଟିଯାଏ ଯାହା ଗୋଟିଏ ମଣିଷକୁ ବଦଳିବାକୁ ବାଧ୍ୟ କରିଥାଏ। ହଁ ଦର୍ଶକ ବନ୍ଧୁ, ଈର୍ଷା ପରାୟଣ ଲୋକ ଜୀବନରେ କେବେ ହେଲେ ଖୁସି ହୋଇପାରନ୍ତି ନାହିଁ। ନିଜ ସ୍ୱପ୍ନକୁ ସାକାର କରିବା ବାଟରେ ନିଜ ଜୀବନର ଆଧାରକୁ କେବେ ବି ଅଣଦେଖା କରନ୍ତୁ ନାହିଁ। କାହିଁକି ନା ଯଦି ଜୀବନର ଆଧାର ହଜିଯିବ ତେବେ ସ୍ୱପ୍ନ ବି ସବୁଦିନ ପାଇଁ ଅଧୁରା ରହିଯିବ। ଦର୍ଶକ ବନ୍ଧୁ, ହୃଦୟରେ କାହା ପାଇଁ ଥରେ ଘରଟେ ହୋଇଗଲେ ଆଉ ସେ ଘରକୁ ଭାଙ୍ଗି ହୁଏ ନାହିଁ। କାହିଁକି ନା ହୃଦୟର ଘର ମାଟି, ବାଲି ଆଉ ସିମେଣ୍ଟରେ ନୁହେଁ, ବରଂ ରକ୍ତ, ମାଂସ ଏବଂ ଭଲ ପାଇବାରେ ଗଢ଼ା ହୋଇଥାଏ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ତେବେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଦିନଟି ଆପଣଙ୍କୁ ମଙ୍ଗଳମୟ